ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ସେଇ ଦେବଦେବ ମହାଦେବଙ୍କୁ ସ୍ମରଣ କରି ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ 2025 ଇଂରାଜୀ ନବବର୍ଷର ଶୁଭାଶୁଭ ବାର୍ଷିକ ରାଶିଫଳ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଲୋଚନା କରିବା। ଏହି ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ଇଂରାଜୀ ନବବର୍ଷ 2025 ତାଙ୍କର କର୍ମକ୍ଷେତ୍ର, ତାଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ତାଙ୍କର କର୍ମକ୍ଷେତ୍ର, ବ୍ୟାପାର ବାଣିଜ୍ୟ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରକୁ ବିଶଦ ଭାବରେ ଆଲୋଚନା କରିବା। ଏଇ 25ରେ ତାଙ୍କର କ'ଣ ଶୁଭାଶୁଭ ଫଳ ରହୁଛି, ଆସନ୍ତୁ ସେହି ବିଷୟରେ ଆଜି ଆଲୋଚନା ଆମେ ଆରମ୍ଭ କରିବା। ମକର ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ସେଇ ଜନ୍ମ ମକର ରାଶି ଜନ୍ମ ରାଶିରୁ ଯଦି ଦେଖିବା, ସେଇ ରାଶି ଅଧିପତି ଶନି ଦ୍ୱିତୀୟରେ ରହୁଛନ୍ତି କୁମ୍ଭ ରାଶିରେ ଏବଂ 29 ମାର୍ଚ୍ଚ ପରେ ଶନି ଚଳନ ହେଇ ସେ ମୀନ ରାଶିକୁ ଯିବେ, ଯାହା ତାଙ୍କ ପାଇଁ ତୃତୀୟ ଶନି ରହିବ। ଏହି ଦୃଷ୍ଟିକୋଣରୁ ଏହି ମକର ରାଶି ବ୍ୟକ୍ତିବିଶେଷମାନେ ବର୍ଷ ଆରମ୍ଭରେ ତାଙ୍କ ପାଇଁ କର୍ମକ୍ଷେତ୍ରର କିଛି ସମସ୍ୟା ସଂଘର୍ଷ ରହିଲେ ମଧ୍ୟ 29 ମାର୍ଚ୍ଚ ପରେ ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି, ଉଚ୍ଚ ପଦ, ମାନ, ସମ୍ମାନ ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯେଉଁମାନେ କର୍ମ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରଶସ୍ତ ଯୋଗ ରହିବ ଏଇ 2025। ସେମାନେ ନୂତନ କର୍ମଟେ, ନୂତନ ଜବ୍ଟେ ପ୍ରାପ୍ତ କରିପାରିବେ ଏବଂ ଉଚ୍ଚ ପଦ, ତାଙ୍କର ଯେଉଁ କ୍ୱାଲିଫିକେସନ୍ ଅନୁସାରେ ପଦ ମଧ୍ୟ ସେ ପ୍ରାପ୍ତ କରିପାରିବେ, ଯାହା ଧନ ପ୍ରାପ୍ତ ମଧ୍ୟ କରିବାର ଯୋଗ୍ୟ ହେବେ ଏଇ 2025ରେ ମକର ରାଶି ବ୍ୟକ୍ତିବିଶେଷମାନେ। ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ବର୍ଷ ଆରମ୍ଭ ଟିକେ ମାନ୍ଦା ରହିବ। ନିଶ୍ଚିତ ବର୍ଷ ଆରମ୍ଭ ପରଠୁ ସେ ମାର୍ଚ୍ଚ 29 ପରଠୁ ତାଙ୍କ ପାଇଁ ନିଶ୍ଚିତ କର୍ମକ୍ଷେତ୍ରରେ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ କରିବାର ଯୋଗ ରହିବ। ନୂତନ ବାଣିଜ୍ୟ ଆରମ୍ଭ କଲେ ମଧ୍ୟ ତାଙ୍କ ପାଇଁ ସେଇ କାର୍ଯ୍ୟଟି ସଫଳ ରହିବ। ଏବଂ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ସେଇ ମାର୍ଚ୍ଚ 29 ତାରିଖ ପରଠୁ ତାଙ୍କର ରାଜନୈତିକ କ୍ଷେତ୍ରରେ ତାଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବା ସହିତ ନୂତନ ପଦ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହିବ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ପ୍ରଥମାର୍ଦ୍ଧରେ ତାଙ୍କୁ କିଛିକାଂଶରେ ନେଗେଟିଭିଟି ବା ନକାରାତ୍ମକ ସମସ୍ୟା ତାଙ୍କୁ ଘେରିପାରେ ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ। ମକର ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ତାଙ୍କର ଲଭ୍ ଲାଇଫ୍ ବା ବୈବାହିକ ଜୀବନକୁ ନେଇ ଚିନ୍ତିତ ଅଛନ୍ତି, ନିଶ୍ଚିତ ତାଙ୍କ ପାଇଁ ଏଇ ସମୟ ଟିକେ କଠିନ ପରିସ୍ଥିତି ରହିବ। ତାଙ୍କର ଜନ୍ମ ରାଶି ମକର ରାଶିର ଦେଖିବା, ନିଶ୍ଚିତ ପଞ୍ଚମରେ ରହୁଛନ୍ତି। ଏହି ଦୃଷ୍ଟିକୋଣରୁ ତାଙ୍କର ଲଭ୍ ଲାଇଫ୍ରେ ନିଶ୍ଚିତ ସେ ସଫଳତା ହେବେ। ଯଦି ତାଙ୍କ ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଲାଇଫ୍ ଆଡ଼କୁ ସେମାନେ ଡିସିସନ୍ ନେଉଛନ୍ତି, ନିଶ୍ଚିତ ତାଙ୍କ ପାଇଁ ଏକ ପ୍ରଶସ୍ତ ସମୟ। ଏହି ସମୟ ମଧ୍ୟରେ ସେ ଡିସିସନ୍ ନେଲେ ନିଶ୍ଚିତ ତାଙ୍କର ସୁଖ ସୌଭାଗ୍ୟ ଭୋଗ ହେବ ତାଙ୍କ ମ୍ୟାରେଜ୍ ଲାଇଫ୍ରେ। ଏବଂ ଯେଉଁମାନେ ବିବାହ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ତାଙ୍କ ପାଇଁ ସର୍ବୋତ୍ତମ ରହିବ। ନୂତନ ବିବାହ ହେବା ସହିତ ଏକ ସୁସମ୍ବାଦ ମଧ୍ୟ ତାଙ୍କୁ ପ୍ରାପ୍ତ ହେବ। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ପ୍ରଥମାର୍ଦ୍ଧ ସାମାନ୍ୟ କଠିନ ପରିସ୍ଥିତି ରହିଲେ ମଧ୍ୟ ସେମାନେ ସେଗୁଡ଼ିକୁ ଅତିକ୍ରମ କରି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଉଚ୍ଚ ଶିକ୍ଷା ଦିଗରେ ସେମାନେ ଅଗ୍ରସର ହେବେ। ଉଚ୍ଚ ଶିକ୍ଷାରୁ ଏବଂ ସର୍ବୋତ୍ତମ ସେ ତାଙ୍କର ଯେଉଁ ଆଶା ରହିଛି ସେ ପ୍ରାପ୍ତ କରିପାରିବେ ସେ ଉଚ୍ଚ ଶିକ୍ଷାରୁ। ନିଶ୍ଚିତ ଏହି 2025ରେ ସେ ତାଙ୍କର ଗୁରୁମାନଙ୍କର ସହଯୋଗ ପ୍ରାପ୍ତ କରିବା ସହିତ ନୂତନ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ କରିବେ। ତା ସହିତ ଆପଣ ସାବଧାନ ରହିବେ ମଧ୍ୟ, କିଛି ବନ୍ଧୁ ଆପଣଙ୍କ ଅସୁବିଧାରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ନିଶ୍ଚିତ ଆପଣଙ୍କର ସାବଧାନ ହିଁ ଆପଣଙ୍କର ସମସ୍ୟାରୁ ମୁକ୍ତି ରହିବେ। ଏହି ପ୍ରକାର ସମସ୍ୟା ଭିତରେ ଗୃହିଣୀମାନେ ତାଙ୍କର ଗୃହସ୍ଥ କର୍ମରେ ବ୍ୟସ୍ତ ରହି ଚିନ୍ତିତ ଟିକେ ରହିବେ, କାରଣ ସନ୍ତାନଙ୍କର ବିବାହକୁ ନେଇ, ସନ୍ତାନମାନଙ୍କର ବିଷୟକୁ ନେଇ ସେ ଚିନ୍ତିତ ରହିବେ ଟିକେ। ତାଙ୍କର ପାରିବାରିକ ମତାନ୍ତର କିଛିକାଂଶରେ ଦେଖା ଦେଇପାରେ, ଯାହାକି ତାଙ୍କର ସେଗୁଡ଼ିକ କ୍ଷଣସ୍ଥାୟୀ। ନିଶ୍ଚିତ ସେଗୁଡ଼ିକ ମାସ ବର୍ଷ ବଢ଼ିବା ସହିତ 2025 ମଧ୍ୟଭାଗରୁ ତାଙ୍କର ସେ ସମସ୍ୟା ଗୁଡ଼ିକ ଦୂର ହେବ। ସୁଖ ଏବଂ ସନ୍ତାନ ସୁଖ, ସନ୍ତାନମାନଙ୍କର ଉନ୍ନତି ସେ ଲକ୍ଷ୍ୟ କରିବେ ଏବଂ ସ୍ୱାମୀଙ୍କ ସହିତ ସୁସମ୍ପର୍କ ରହିବା ସହିତ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଯଦି ସେ କୌଣସି ତାଙ୍କର ଧନ ବା ଟଙ୍କା କେଉଁଠି ରହିଯାଇଛି, ସେ ତାଙ୍କୁ ଟ୍ରାଏ କରୁଛନ୍ତି ପାଇବା ପାଇଁ, ପାଇପାରୁନଥିଲେ, ସେଗୁଡ଼ିକ ଏଇ ବର୍ଷ ସେ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବେ ନିଶ୍ଚିତ। ଯେଉଁମାନଙ୍କର କୋର୍ଟ କଚେରୀ କିଛି ସମସ୍ୟା ରହିଛି, ସେମାନେ ସେଇ ସମସ୍ୟା ଭିତରେ ଛନ୍ଦି ହୋଇପାରନ୍ତି ପ୍ରଥମାର୍ଦ୍ଧରେ ଏବଂ ମଧ୍ୟଭାଗରୁ ସେଗୁଡ଼ିକ ସେ ମୁକ୍ତି ପାଇବେ ଏବଂ ତାଙ୍କର ଯେଉଁ ଆଶା ରହିଥିଲା ଯେ କୋର୍ଟରୁ କଚେରୀରୁ ସେ ନ୍ୟାୟ ପାଇବେ, ସେ ମଧ୍ୟ ସେଗୁଡ଼ିକ ପାଇପାରିବେ ବର୍ଷ ଶେଷ ଭାଗ ଆଡ଼କୁ। ନିଶ୍ଚିତ ତାଙ୍କର ଶତ୍ରୁ ହାରିବେ, ପରାଜିତ ହେବେ, ଶତ୍ରୁମାନଙ୍କ ପାଖରୁ ସେ ବିଜୟ ଲାଭ କରିବେ। ରୋଗଙ୍କ ଦ୍ୱାରା ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସେ ଭୋଗ କରିପାରନ୍ତି। ବିଶେଷ କରି ରକ୍ତ ସମ୍ବନ୍ଧୀୟ ରୋଗ ଏବଂ ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ସମସ୍ୟା ତାଙ୍କୁ କିଛିକାଂଶରେ ବାଧା ଦେଇପାରେ, ଡାକ୍ତରଖାନା ଖର୍ଚ୍ଚ ବୃଦ୍ଧି କରିପାରେ ଏବଂ ରୋଗ ଋଣ ଦ୍ୱାରା ମଧ୍ୟ ସେ କିଛି ପରିଶାନି ହେଇପାରନ୍ତି, ଯାହାକି ସେଇ ଦୃଷ୍ଟିକୋଣରୁ ଆପଣ ଋଣ ଯଦି ନେଇଛନ୍ତି ବା ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବି ବୁଝି ବିଚାରିକି ଆପଣ ଋଣ ନିଅନ୍ତୁ, ଯାହାକି ଆପଣଙ୍କର ଅନେକ ସମସ୍ୟାର ଆପଣ ମୁକ୍ତି ପାଇପାରିବେ। ମକର ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ଯଦି ସେୟାର ମାର୍କେଟରେ ସେମାନେ ଇନଭେଷ୍ଟ କରୁଛନ୍ତି, କେବେ ବି ଇନଭେଷ୍ଟ କରନ୍ତୁ ନାହିଁ। ଏହି ବର୍ଷ ତାଙ୍କ ପାଇଁ ସେୟାର ମାର୍କେଟରୁ ସେ ଆଶାନୁରୂପକ ଲାଭ ପ୍ରାପ୍ତ କରିପାରି ନପାରନ୍ତି। ଯଦି ବା ଇନଭେଷ୍ଟ କରୁଛନ୍ତି, ସେ ମୂଳଧନ ବଞ୍ଚାଇବା ପାଇଁ ହିଁ ସେ ସକ୍ଷମ ରହିବେ, କାରଣ ତାଙ୍କ ପାଇଁ ଏହି ସେୟାର ମାର୍କେଟ ବା ଜୁଆ ବା ଗୁପ୍ତଧନ ଏସବୁ ପ୍ରାପ୍ତିର ଯୋଗ ତାଙ୍କ ପାଇଁ ଏତେ ଠିକ୍ ରହିବ ନାହିଁ। ସେଇ ଦୃଷ୍ଟିକୋଣରୁ ଯଦି ସେ କେଉଁଠି ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଆପଣ ଭାବିଚିନ୍ତି ବିଚାରି କରିବେ। ଆଉ ଯେଉଁମାନେ ଗୃହ ଭୂମି ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଆପଣ ଭୂମି କ୍ରୟ କରିବା ପାଇଁ ସକ୍ଷମ ହେବେ, ଗୃହ କରିବା ପାଇଁ ସକ୍ଷମ ହେବେ। କିନ୍ତୁ ଗୃହ ଆରମ୍ଭର ମଧ୍ୟଭାଗରେ ଆପଣଙ୍କ କିଛି ଆର୍ଥିକ ସମସ୍ୟା ଦ୍ୱାରା ଆପଣ ଗ୍ରସିତ ହୋଇପାରନ୍ତି, ଗୃହ କାର୍ଯ୍ୟ କିଛି ବାଧା ହେଇପାରେ। ନିଶ୍ଚିତ ଆପଣ ଧୈର୍ଯ୍ୟ ଧରି ସକାରାତ୍ମକ ମନୋଭାବରେ ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବା ସହିତ ଆପଣଙ୍କର ଇଚ୍ଛା, ଆଶା, ଆକାଂକ୍ଷା ଗୁଡ଼ିକ ଆପଣ ପୂର୍ଣ୍ଣ କରିବା ପାଇଁ ସକ୍ଷମ ରହିବେ ଏଇ 2025ରେ ଏ ମକର ରାଶି ବ୍ୟକ୍ତି ବିଶେଷ ମାନେ। ନିଶ୍ଚିତ ଭାବରେ ଆପଣମାନେ ଏଇ ଆଲୋଚନାଟିକୁ, ବାର୍ଷିକ ରାଶିଫଳଟିକୁ ଶୁଣି ଉପକୃତ ହୋଇଥିବେ। ସେଇ ଅନୁସାରେ ଆପଣଙ୍କର ଭବିଷ୍ୟତର ପ୍ଲାନ୍ ଆପଣ ସେଇ ଅନୁସାରେ ଆପଣ ନେଇପାରିବେ, ଡିସିସନ୍ ନେଇପାରିବେ, ଯାହାକି ଆପଣଙ୍କୁ ସୁଖ ସୌଭାଗ୍ୟ ଭୋଗ ହେବାର ସହାୟକ ହେବ। ତେବେ ଭିଡ଼ିଓଟିକୁ ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଅଧ୍ୟାୟରେ ଦେଖା ହେବ ନିଶ୍ଚିତ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।